ଏକ ଘନ ଜଙ୍ଗଲରେ ଗୋଟିଏ ପୁରୁଣା ଗଛରେ ଗୋଟେ କାଉ ଓ ତାର ସୁନ୍ଦର ସ୍ତ୍ରୀର ଘରଟି ଥିଲା। ଦୁଇଜଣ ସେହି ଘରେ ବହୁତ ଖୁସିରେ ଥିଲେ। ଦୁଇଜଣ ଦିନସାରା ସେ ଡାଳକୁ ଉଡ଼ି ବୁଲନ୍ତି, ଦାନା ଖାଆନ୍ତି ଏବଂ ରାତି ହେଲେ ଦାନା କିଛି ଧରି ଘରକୁ ଫେରନ୍ତି। ଥରେ ତାଙ୍କ ଜୀବନରେ ଏମିତି ମୋଡ଼ ଆସିଲା ଯେ ତାଙ୍କର ସମ୍ପର୍କକୁ ଆହୁରି ନିବିଡ଼ କରିଦେଲା। ସବୁଦିନ ସକାଳ କାଉ ଜଲ୍ଦି ଉଠି ତାର ସ୍ତ୍ରୀକୁ ଉଠାଇ ଦିଏ। ତାର ସ୍ତ୍ରୀ ଚିଡ଼ିଯାଏ ଆଉ କୁହେ, ଆଉ ଟିକେ ଶୋଇବାକୁ ଦିଅ। ଯଦି ଜଲ୍ଦି ଉଠିବନି ତ ଖାଇବା ପାଇଁ ଦାନା ମିଳିବନି। ସବୁ ଦାନା ଅନ୍ୟ ପକ୍ଷୀମାନେ ଖାଇଦେବେ। ସେଥିପାଇଁ ଉଠ ଜଲ୍ଦି, ଦାନା ଖୋଜିବାକୁ ଯିବା। ଦୁଇଜଣ ଦାନା ଖୋଜିବା ପାଇଁ ଉଡ଼ିଯାଆନ୍ତି। କେବେ କ୍ଷେତରୁ କିଛି ଦାନା ମିଳେ ତ କେବେ ଝରଣା ପାଖରେ ଛୋଟ ମୋଟ ପୋକ ସବୁକୁ ଖାଆନ୍ତି। କେବେ କେବେ ପାଖ ଗାଁରୁ ରୁଟି ଖଣ୍ଡ ମଧ୍ୟ ନେଇ ଆସନ୍ତି। ଦିନେ କାଉର ସ୍ତ୍ରୀ କହିଲା, ସବୁଦିନ ରୁଟି ଖଣ୍ଡ ଆଣୁଛ, କେବେ କିଛି ନୂଆ କାହିଁକି ଆଣୁନ? ଆଚ୍ଛା, ତେବେ ତୁମକୁ କିଛି ନୂଆ ଖାଇବାକୁ ଇଚ୍ଛା ହେଉଛି। କାଲି ତୁମ ପାଇଁ କିଛି ନୂଆ ଜିନିଷ ଆଣିବି, ତୁମେ ଖାଇବ। ତା ପରଦିନ ସକାଳୁ କାଉ ଯାଇକି ଜଙ୍ଗଲ ଭିତରେ ଥିବା ଗୋଟିଏ ମିଠା ଫଳ ଗଛରୁ ତୋଳି ଆଣିଲା। ଆଉ ତା ସ୍ତ୍ରୀକୁ ଖାଇବାକୁ ଦେଲା। ତାର ସ୍ତ୍ରୀ ଫଳଟିକୁ ଖାଇ ବହୁତ ଖୁସି ହେଲା। ସେଦିନ ରାତିରେ ବର୍ଷା ହେଉଥାଏ। ସେହିଦିନ ରାତିରେ ହିଁ ତାର ସ୍ତ୍ରୀକୁ ଜ୍ୱର ହେଲା। ତାର ଦେହ ହାତ ଥରିଲା। କାଉ ଏହା ଦେଖି ବହୁତ ଚିନ୍ତାରେ ପଡ଼ିଗଲା। ତାର ଡେଣା ସାହାଯ୍ୟରେ ତାକୁ ହାୱା ବି ଦେଉଥିଲା। ତୁମେ ଚିନ୍ତା କରନି, ମୁଁ ତୁମ ପାଇଁ କିଛି ଔଷଧ ନେଇକି ଆସୁଛି। ତାହା କହି କାଉ ସଙ୍ଗେ ସଙ୍ଗେ ଜଙ୍ଗଲକୁ ଉଡ଼ିଗଲା। ଆଉ ଗୋଟିଏ ପେଚା ମଉସା ପାଖକୁ ଗଲା। ସେ ପେଚା ମଉସାଟି ବହୁତ ଜ୍ଞାନୀ ଥିଲା। ମଉସା, ମୋର ସ୍ତ୍ରୀର ଦେହ ବହୁତ ଖରାପ, ଆପଣ କିଛି ଔଷଧ କୁହନ୍ତୁ। ଯଦି ତୁମ ସ୍ତ୍ରୀକୁ ଭଲ କରିବାର ଅଛି ତ ପାହାଡ଼ ପଛପଟେ ଜଙ୍ଗଲରେ ଏକ ନାଲି ରଙ୍ଗର ଫଳ ଅଛି, ତାକୁ ଆଣିକି ଦିଅ। ସେଥିରେ ଔଷଧୀୟ ଗୁଣ ଭରପୁର ହେଇକି ରହିଅଛି। କାଉ ଏହା ଶୁଣି ସଙ୍ଗେ ସଙ୍ଗେ ଫଳ ଆଣିବାକୁ ଗଲା। ଫଳ ଖୋଜୁଥିବା ସମୟରେ ତାକୁ ଗୋଟିଏ ବଡ଼ ଚିଲ ଦେଖିଦେଲା। କାଉ ଦେଖିଲା ଯେ ଚିଲଟି ତା ଆଡ଼କୁ ଉଡ଼ି ଆସୁଛି। କାଉ, ତୁ ଏଠି କ'ଣ କରୁଛୁ? ଚିଲ ଭାଇ, ମୋତେ ମୋର ବିମାର ସ୍ତ୍ରୀ ପାଇଁ ଗୋଟିଏ ଖାସ୍ ଫଳ ଦରକାର। ସେହି ଫଳ ଖୋଜିବାକୁ ମୁଁ ଏଠିକୁ ଆସିଛି। ଦୟାକରି ମୋତେ ଯିବାକୁ ଦିଅ। ଚିଲକୁ କାଉର ସ୍ତ୍ରୀ ପ୍ରତି ଥିବା ଭଲ ପାଇବା ଦେଖି ତାକୁ ଯିବାକୁ ଦେଲା। କାଉ ତାପରେ ସେଠୁ ସେହି ଫଳକୁ ଆଣିଲା ଓ ତାର ସ୍ତ୍ରୀକୁ ଦେଇ କହିଲା, ଏହି ଫଳଟି ଖାଇଦିଅ। ଏଥିରେ ଔଷଧୀୟ ଗୁଣ ଅଛି, ତୁମକୁ ଆରାମ ଲାଗିବ। ତାର ସ୍ତ୍ରୀ ସେହି ଫଳକୁ ଖାଇଲା ଓ ଆରାମ କଲା। କାଉ ରାତି ସାରା ବସିକି ତାର ସ୍ତ୍ରୀର ସେବା କରୁଥିଲା। ତା ପରଦିନ ସକାଳ ତାର ସ୍ତ୍ରୀକୁ ଟିକେ ଆରାମ ଲାଗିଲା ଆଉ ଜ୍ୱର ମଧ୍ୟ କମି ଯାଇଥିଲା। ତୁମେ ନଥିଲେ ମୁଁ କ'ଣ କରିଥାନ୍ତି ଯେ? ତୁମର କ'ଣ ବା ହେଇଥାନ୍ତା ଯେ ମୁଁ ପାରା ଅଛି ତୁମ ସାଥିରେ। ସାଥିରେ ରହିବାର ଅର୍ଥ ଏହା ନୁହେଁ ଯେ କେବଳ ସୁଖର ସମୟରେ ସାଥିରେ ରହିଥିବା। କଠିନ ପରିସ୍ଥିତିରେ ମଧ୍ୟ ଯିଏ ସାଥିରେ ଥାଏ ସେ ହିଁ ପ୍ରକୃତ ପ୍ରେମ। ଏହା ଶୁଣି ସ୍ତ୍ରୀର ସ୍ୱାମୀ ପ୍ରତି ଥିବା ଭଲ ପାଇବା ଆହୁରି ବଢ଼ିଗଲା।